ଯେତିକି ଚିତ୍ର ଦେଖୁଛି ଆପଣଙ୍କୁ ଯେ ଇଏ ଦେଖୁଥିବେ ସବୁ ପ୍ରତ୍ୟେକ ଘର ଏଠି ଯେଉଁ ପାଖାପାଖି ଦେଖୁଥିବେ 25 ଉର୍ଦ୍ଧ୍ୱ ଘର ଯେଉଁ ଘର ରହିଛି ସବୁ ଏଭଳି ଝୁପୁଡ଼ି ଘର ରହିଛି। ଏମାନେ ମଧ୍ୟ କହୁଛନ୍ତି ଯେ ପାଖାପାଖି ଅନେକ ବର୍ଷ ହେବ ପ୍ରତ୍ୟେକ ବର୍ଷ ମୁନସି ମହାନଗର ନିଗମ ପାଖକୁ ଯାଇଛନ୍ତି ଘରଟିଏ ଆବେଦନ ପାଇଁ, କିନ୍ତୁ ଘର ହୋଇପାରୁନି। ବାରମ୍ବାର ତାଙ୍କ ପାଖକୁ ଅନେକ ଅଧିକାରୀ ଆସିଛନ୍ତି, ତାଙ୍କ ତାଲିକା ତାଙ୍କୁ ମଧ୍ୟ ଘର ଦେବା ପାଇଁ ତାଲିକା କରାଯାଇଛି, କିନ୍ତୁ ତଥାପି ହୋଇପାରୁନି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା, ଯେ କହୁଥିଲେ ତାଙ୍କର ରାସନ କାର୍ଡ଼ ନାହିଁ ତ ବର୍ତ୍ତମାନ ସମୟରେ ଘର କିଭଳି ତାଙ୍କର ହୋଇପାରିବ। ଦେଖୁଛୁ ଆପଣ କେତେ ବର୍ଷ ହେଲାଣି ପାଖାପାଖି ଘର ପାଇଁ ଆବେଦନ କଲେଣି? ତଥାପି ଆଜ୍ଞା ମୁଇଁ ତ ହେଲାନ 8-10 ବର୍ଷ ହେଲାନ ଘର ଯେତେବେଳୁ ମୁଇଁ ଆବେଦନ କଲିନ। ଆଜ୍ଞା ରାସନ କାର୍ଡ଼ ନାହିଁ, ଚାଉଲ କାର୍ଡ଼ କିଛି ନାହିଁ, ବୁଝିଲେ ହେତ୍କି ବେଳୁ ମୋର କିଛି ଆସିବାର ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ ମୋର କିଛି ମିଳେ ନୁହେଁ। କ'ଣ କରିବି ଆପଣ ଏମିତି ରହୁଛନ୍ତି ବର୍ଷା ଦିନ ପାଣି ଗଲୁଥିବ? ହଁ ଆଜ୍ଞା କାଁ କରମୁ କହ, ଏମିତି ତ ରହି ଚଲି ଆସୁଛୁ। ଆଜ୍ଞା ଆବେଦନ କରିପାରମୁ ସିନା, ଆଉ ନାଇଁ ହେଲେ ତ କାଁ କରମୁ? ଆଜ୍ଞା ଗରିବ ଦୁଃଖିଆ ତ ଘର ବନେଇ ନାଇଁ ପାରବା। କ'ଣ କରନ୍ତି ଆପଣ, କ'ଣ କାମ କରନ୍ତି? ଆଜ୍ଞା କୁଲି ମଜୁରୀ କରେ। ନାଇଁ ଆଜ୍ଞା, ଛୁଆ ପୁତା ପୋଷବ କି ଘର ତିଆରି କରିବ? ଆଜ୍ଞା ସରକାର କ'ଣ କହିବେ? ସରକାରକେ କାଣ କହିମି ଆଜ୍ଞା, ସେମାନେ ତ ଜାଣବାର କଥା କି ଆମକୁ ଗରିବ ଦୁଃଖୀକି ସେମାନେ ଜାଣବାର କଥା, ଆମକୁ ଘର ଘୁରା ଚାଉଲ ଚୁଲା ମିଳିବାର କଥା ଆଜ୍ଞା ଆମକୁ, ଆଉ କାଣ କହିମି କହୁନ। ଆମର ଗଭର୍ଣ୍ଣମେଣ୍ଟକୁ ହେତ୍କି ଖାଲି ମୋର ରିକ୍ୱେଷ୍ଟ, ଚାଉଲ ବି ମିଳିବାର ନାହିଁ, କିଛି ମିଳିବାର ନାହିଁ। ନିଶ୍ଚିତ ପ୍ରକାର ଦେଖୁଥିଲେ ଯେ ତାଙ୍କୁ ଚାଉଳ, ତାଙ୍କ ରାସନ କାର୍ଡ଼ ନାହିଁ, ଚାଉଳ ମିଳିପାରିନି, ତ ଇଏ ତ ବଡ଼ କଥା ଯେ ତାଙ୍କୁ ଚାଉଳ ମିଳିପାରିନି, ଘର କିଭଳି ମିଳିବ ତା ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ଇଏ ଦେଖୁଥିବେ ଘର ହେଇ ଜଣାପଡ଼ୁଛି ଯେ କିଭଳି ଏ ଅଞ୍ଚଳରେ, ଇଏ ହେଉଛି ସମ୍ବଲପୁର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ର ଦୃଶ୍ୟ। ଏ ଦୃଶ୍ୟ ବୟାନ କରୁଛି ସମ୍ବଲପୁର ସହରରେ କିଭଳି ରହିଛି, ଏ ଯଦି 1 ନମ୍ବର ୱାର୍ଡ଼ରେ ଯଦି ଏଭଳି ଚିତ୍ର ରହିଛି, ବିଭିନ୍ନ ୱାର୍ଡ଼ମାନଙ୍କରେ ମଧ୍ୟ ଆଉ କିଭଳି ଚିତ୍ର ଥିବ, ଇଏ ତାହା ହିଁ ସ୍ପଷ୍ଟ ଜଣାପଡ଼ୁଛି। ଦେଖୁଥିବେ ବର୍ଷ ବର୍ଷ ଧରି ଏମାନେ ମହାନଗର ନିଗମ ପାଖକୁ ଯାଉଛନ୍ତି, ଘର ଆବେଦନ କରୁଛନ୍ତି, ତଥାପି ଘରଟିଏ ମିଳିପାରୁନି। ଏମାନେ ବର୍ଷା ଦିନରେ ଏମାନଙ୍କର ଅନେକ ଅସୁବିଧା ହୋଇଥାଏ, ଅନେକଙ୍କ ଘର ମଧ୍ୟ ବର୍ତ୍ତମାନ ସମୟରେ ଭାଙ୍ଗି ଯାଉଛି, ଯେ କାହିଁକି ନା ଅନେକ ଲୋକ ଏବେ ବାସହରା ମଧ୍ୟ ହୋଇଛନ୍ତି। ଆମେ ଆପଣଙ୍କୁ ଚିତ୍ର ଯେଉଁ ଚିତ୍ର ଦେଖୁଛୁ, ଇଏ ଚିତ୍ର ଇଏ ବୟାନ କରୁଛି ଯେ କିଭଳି ରହିଛି ସମ୍ବଲପୁର ଚିତ୍ର, ସମ୍ବଲପୁରରେ ଆବାସ ଯୋଜନା କିଭଳି ଦିଆଯାଇଛି, ସମ୍ବଲପୁରର ଲୋକେ କିଭଳି ହଟଉଛନ୍ତି ଘର ପାଇଁ, ସମ୍ବଲପୁରର ଲୋକେ ଫସନ ପାଖରେ ଯେତେ ନେହୁରା କଲେ ମଧ୍ୟ ତାଙ୍କୁ ଘର କିଭଳି ମିଳିପାରୁନି, ଏଇ ତା ସ୍ପଷ୍ଟ ବର୍ତ୍ତମାନ ସମୟରେ ବା ଜଣାପଡ଼ୁଛି।